ତେବେ ମୟୂରଭଞ୍ଜ ବାରିପଦାରେ ଚାରିଦିନ ହେଲା ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗତକାଲି ରାତିରେ ବର୍ଷା ହେଉଥିଲେ ବି ଏହାକୁ ଖାତିର ନକରି ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ସବୁ ପ୍ରତିକୂଳ ପରିବେଶରେ ସେମାନଙ୍କ ଧାରଣା ଜାରି ରହିଛି। ଅନ୍ୟପଟେ ଏଯାଏଁ ସେମାନଙ୍କଠାରେ ପହଞ୍ଚିନି ପ୍ରଶାସନ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କାଲି ରାତିରେ ଏଠି ପ୍ରବଳ ବର୍ଷା, ଏତେ ବର୍ଷା ପିଲାମାନେ ପୁରା ଭିଜିକି ରହିଛନ୍ତି। ଯେଉଁ ତମ୍ବୁ ଯେଉଁ ବାନ୍ଧା ହେଇଥିଲା ବି ତାକୁ ଟେକିକି ଧରିକି ରହିଛନ୍ତି। ବର୍ଷାରେ ସମସ୍ତେ ଭିଜି ଯାଇଛନ୍ତି, ଆଉ ପିଲାମାନଙ୍କୁ ବର୍ଷାରେ ଭିଜିବା ଦ୍ୱାରା ଥଣ୍ଡା କାଶ ଜ୍ୱର ସବୁ ବି ଲାଗି ରହିଲାଣି। ଆଉ ପ୍ରଶାସନର କୌଣସି ବି ଫରକ ପଡ଼ୁନି, କି CDMଙ୍କର କି କଲେକ୍ଟର ସାର୍ଙ୍କର, କାହାରି ନିଦ ହିଁ ଭାଙ୍ଗୁନି। ସେମାନେ ନାରୀ ସଶକ୍ତିକରଣ କହୁଛନ୍ତି, କିନ୍ତୁ ନାରୀର କ'ଣ କ'ଣ କରିଛନ୍ତି, କ'ଣ କରିଛନ୍ତି ଏତେ ପର୍ଯ୍ୟନ୍ତ, ନାରୀମାନଙ୍କର କ'ଣ ବ୍ୟବସ୍ଥା କରିଛନ୍ତି? ଆଜି ଏତେ ଦିନ ହେଲାଣି ଆମେ ବସିଲୁଣି, ଆଜି ଆମର ଧାରଣାର ଚାରିଦିନରେ ପହଞ୍ଚିଲୁଣି, କିନ୍ତୁ କାହାରି ହିଁ ଦେଖା ନାହିଁ। ଆମର ସେଇ ପୁନଃ ଦାବି ଅଛି, ଆମର ନିଯୁକ୍ତି ଦିଆଯାଉ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ଆମର ଯେତେ ପର୍ଯ୍ୟନ୍ତ ଆମକୁ ଲେଖା ଆକାରରେ କୌଣସି ନିଯୁକ୍ତି ଦେଇନାହାନ୍ତି, ଆମର ପିଲାମାନେ ଏଇରକ ଧାରଣାରେ ବସିଥିବେ, ଲାଷ୍ଟ ଆମର ଅଛି ଆମେ ଆତ୍ମାହତି ଦେବୁ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବାରିପଦାରୁ ଆମ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ଚାରିଦିନ ହେଲାଣି ସ୍ୱାସ୍ଥ୍ୟ କର୍ମୀମାନେ ଧାରଣାରେ ବସିଛନ୍ତି, ଯଦି କହିବା ଶୀତ ବର୍ଷା କାହାକୁ ଖାତିର ନ କରି, ତେବେ ଏବେ ପର୍ଯ୍ୟନ୍ତ ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ତାଙ୍କର ଦାବି ଜାଣିବା ପାଇଁ? ଦେଖନ୍ତୁ ସ୍ୱପ୍ନା, ଯେଉଁ କଥା ରହିଛି, ଯେଉଁ ANM ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ କି କୋଭିଡ୍ କେୟାର ହୋମ୍ରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଗତ 17 ତାରିଖ ଦିନରୁ ଛଟେଇ କରିଦିଆଯାଇଛି, ଯାହାକି ସେମାନେ ସେଇ ପ୍ରତିବାଦ କରି ଆଜି ଆସି ବସିଛନ୍ତି। ଯେଉଁ CDMO ଅଫିସ୍ ଅଛି, CDMO ଅଫିସ୍ଙ୍କର ସାମ୍ନାରେ ସେମାନେ ଆସିକି ଧାରଣାରେ ବସିଛନ୍ତି। 18 ତାରିଖଠାରୁ ଆସି ଧାରଣା ବସିଲାଣି, ଆଜି ତାଙ୍କର ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ସେମାନେ ସିଧାସଳଖ ପ୍ରତିବାଦ କରୁଛନ୍ତି ଯେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ଯେଉଁ ବାକି ଅର୍ଥରାଶି ଅଛି ତାଙ୍କ ଅର୍ଥରାଶିକୁ ତାଙ୍କୁ ଦିଆଯାଉ। ତେବେ ଗୋଟିଏ କଥା କୁହାଯାଇପାରେ ଯେ ବାରିପଦାରେ ପାଖାପାଖି ପ୍ରତ୍ୟେକ ଦିନ ରାତିରେ କହିବାକୁ ଗଲେ ବର୍ଷା ହେଉଛି, ଆଉ ସେ ବର୍ଷାରେ ମଧ୍ୟ ସେମାନେ ଦେଖନ୍ତୁ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖନ୍ତୁ ଚିତ୍ର କେମିତି ଜରି ପାଲ ତଳେ ବସିଛନ୍ତି, ରାତି ତମାମ ଏଇ ଜରି ପାଲ ତଳେ ସେମାନେ ସମୟ କାଟିଛନ୍ତି। ତେବେ ବି ତାଙ୍କର ଗୋଟିଏ କଥା ରହିଛି ଯେ ତାଙ୍କର ଯେମିତି ଯେଉଁ ତାଙ୍କର ଦାବି ରହିଛି, ତାଙ୍କ ଦାବି ସରକାର ଯେମିତି ଶୀଘ୍ର ତାଙ୍କର ଦାବିକୁ ଶୁଣନ୍ତୁ ଏବଂ ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ତାଙ୍କର ବାକିଆ ପ୍ରାପ୍ୟ ତ ପାଇବେ, ସେମାନେ ନିଶ୍ଚୟ ପାଇବେ, କିନ୍ତୁ ଗୋଟିଏ କଥା ରହୁଛି ଯେମିତିକି ତାଙ୍କୁ ଯେଉଁ ରହିଛି ପୁନଃ ନିଯୁକ୍ତିଟା ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆମେ ସିଧାସଳଖ ଆମ ଭଉଣୀମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା, କ'ଣ ରହିଛି ଆଜି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ଆଜି ଚତୁର୍ଥ ଦିନରେ ଆପଣଙ୍କର ଆଜି ପହଞ୍ଚିଲାଣି ଧାରଣା, ତାକୁ ନେଇକି କ'ଣ କହିବେ ଆପଣ? ଦେଖନ୍ତୁ, ଆମର ଧାରଣା ତ ଆମର ଆଜି ଚତୁର୍ଥ ଦିନରେ ପହଞ୍ଚିଛି, କିନ୍ତୁ ଯେଉଁ ଭଳିଆ ପରିସ୍ଥିତି ଦିନକୁ ଦିନ ଉପୁଜୁଛି, ମାନେ ଆମେ ବର୍ଷାରେ ଏମିତି ପାଲ ତଳେ ହିଁ ରହୁଛୁ, କିନ୍ତୁ କୌଣସି ପ୍ରଶାସନଙ୍କର ଆଖି ଦୃଷ୍ଟିକୁ ଏସବୁ ଆସୁନାହିଁ। ତ ଆମେ ଏସବୁ ଦୃଷ୍ଟିକୁ ଆସୁ କି ନ ଆସୁ, କିନ୍ତୁ ଆମର ସେ ବିଷୟରେ ଯାଇ କେତେନି ଆସିନାହିଁ। ତ ଆମେ ଏମିତି ଧାରଣା ନିରନ୍ତର ଭାବରେ ଚାଲିଥିବ, ଯେହେତୁ ଆମକୁ ADMO ସାର୍ ଆମକୁ କହିଛନ୍ତି ଯେ ଆପଣମାନଙ୍କୁ 7 ଦିନ ସମୟ ଦିଆଯାଇଛି, ଠିକ୍ ଅଛି, ଆମେ ବି ସେଇ 7 ଦିନ ଏମିତି ହିଁ ଚାଲିଥିବୁ ନା କି ଆପଣ ଘଡ଼ଘଡ଼ି ବିଜୁଳି ବର୍ଷା ଯାହା ହେଲେ ବି, ଜୋର ବର୍ଷା ହେଲେ ବି, ଯେମିତି କାଲି ବି ଆମେ ରାତି କାଟିଛୁ ବର୍ଷା ତଳେ, ଆମେ ସେମିତି ହିଁ କାଟୁଥିବୁ। ଦେଖନ୍ତୁ ସ୍ୱପ୍ନା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରହୁଛି ଯେମିତିକି ସେମାନେ ବର୍ଷା ହେଉ ଯାହା ହେଉ, ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ସେମାନେ ଏଇ ପାଲ ତଳେ ଆଉ ଏବଂ ଏଇଠାରେ ହିଁ ତାଙ୍କର ସମୟକୁ କଟାଇବେ ବୋଲି କହିଛନ୍ତି, ଏବଂ ଆହୁରି ମଧ୍ୟ ସେମାନେ ରଖୁଛନ୍ତି, ଯଦି ତାଙ୍କ କଥାକୁ ସରକାର ନ ଶୁଣନ୍ତି ତେବେ ଆତ୍ମାହତି ଦେବାକୁ ମଧ୍ୟ ସେମାନେ ପଛେଇବେ ନାହିଁ ବୋଲି କହୁଛନ୍ତି। ତେବେ ଆଉ ଜଣେ ଭଉଣୀ ଅଛନ୍ତି, ଆମ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ଚତୁର୍ଥ ଦିନରେ ପହଞ୍ଚିଛି, ଆପଣଙ୍କ ପାଖକୁ ପ୍ରଶାସନ କିଏ କିଏ ପହଞ୍ଚିଲାଣି? ପ୍ରଶାସନ ତ ଚତୁର୍ଥ ଦିନରେ ପହଞ୍ଚିଲେ ବି ସେମିତି କେହି, ପ୍ରଥମ ଦିନ କେବଳ ADMO ସାର୍ଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର କିନ୍ତୁ କୌଣସି ଆଲୋଚନା ଆମକୁ ସଫଳ ଦେଇନଥିଲା। ତାପରେ ଆମର ଜିଲ୍ଲା ମାଜିଷ୍ଟ୍ରେଟ କଲେକ୍ଟରଙ୍କ ପାଖକୁ ବି ଆମ ପିଲାମାନେ ଯାଇଥିଲେ, ତ ତାଙ୍କ ସହିତ ବି ଜଷ୍ଟ 2-3 ମିନିଟ୍ରେ ଆଲୋଚନା ହୋଇଥିଲା, କିନ୍ତୁ କଲେକ୍ଟର ସାର୍ ବି ସେମିତି କିଛି କହିନଥିଲେ, କେବଳ ତାଙ୍କର ଆଲୋଚନାରେ ହିଁ ରହିଯାଇଥିଲା। ଆମକୁ ସେମିତି କିଛି ସେ ଲିଖିତ ପ୍ରତିଶ୍ରୁତି ବି ଦେଇନାହାନ୍ତି, କେବଳ ଆଲୋଚନାର ହିଁ ସେ ଆମକୁ ଫେରସ୍ତ କରିଛନ୍ତି। ତ ଆମ ପିଲା ବି ତାଙ୍କୁ ରିକ୍ୱେଷ୍ଟ କରିଥିଲେ କି ଯେହେତୁ ଆମେ 3 ଦିନ ହେଲାଣି ଉପକୂପାସରେ ଏଠି ପଡ଼ି ରହିଛୁ ସବୁକିଛି ପରିସ୍ଥିତିକୁ ସାମ୍ନା କରିକି, ତ ଆମ ପିଲା ବି ତାଙ୍କୁ ରିକ୍ୱେଷ୍ଟ କରିଥିଲେ କି ସାର୍ ଟିକେ ଯାଇକି ଆମ ପିଲାଙ୍କୁ ଆଟଲିଷ୍ଟ ମିଟ୍ କରିଦେଇ ଆସିକି ଦୁଇପଦ କିଛି କହିଲେ ବି ତାଙ୍କୁ ସାନ୍ତ୍ୱନାମୂଳକ ଆଟଲିଷ୍ଟ ଲାଗିବ, ତ ସେଥିରେ ବି କଲେକ୍ଟର ସାର୍ ରାଜି ହେଇନଥିଲେ। ତ ଆମେ ସେଥିପାଇଁ ସରକାରଙ୍କୁ ଆଜି ବି ରିକ୍ୱେଷ୍ଟ କରୁଛୁ, ଯେହେତୁ ଆସେମ୍ବଲି ଏବେ କଣ୍ଟିନ୍ୟୁ ଚାଲିଛି, ତ ଆମେ ସେଇଟା ସରକାର ସବୁ ତ ସେଠି ରହୁଛନ୍ତି, ତାଙ୍କୁ ସବୁ ଆଖି ଦୃଷ୍ଟିଆ ନଜର ଆସୁଥିବ ଯେ କେଉଁଠି କ'ଣ ହେଉଛି, ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେତେ ଶୀଘ୍ର ସରକାର ଆମର ଦାବିକୁ ପୂରଣ କରି ଆମକୁ ପୁନଃ ନିଯୁକ୍ତି ଦେବେ, ଆଉ ଆମର ବକେୟା ରାଶି ଯେଉଁ ଅଛି 3 ମାସର ତାକୁ ପ୍ରଦାନ କରିବେ, ତ ଆମେ ବହୁତ ଖୁସି ହେବୁ, ନହେଲେ ଆମେ ଏମିତି କଣ୍ଟିନ୍ୟୁ ଆନ୍ଦୋଳନ ଜାରି ରଖିବୁ। ଦେଖନ୍ତୁ ସ୍ୱପ୍ନ, ତାଙ୍କର ଗୋଟିଏ କଥା ରହିଛି ଯେ ତାଙ୍କର ଯେଉଁ ବାକିଆ ଅର୍ଥରାଶି ଅଛି ତ ସିଏ ତ ପାଇବା କଥା, ସିଏ ପାଇବେ ନିଶ୍ଚୟ,
ତେବେ ତାଙ୍କର ଯେଉଁ କଥା ରହିଛି ଯେ ପୁନଃ ନିଯୁକ୍ତି, ଯେପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରୁ କରୋନା ମୁକ୍ତ ହୋଇନାହିଁ, ମୟୂରଭଞ୍ଜ ଜିଲ୍ଲା କରୋନା ମୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ମଧ୍ୟ କରୋନା ଘୁରି ବୁଲୁଛି ଏବଂ ତାହାର ଯେଉଁ ରହିଛି ସମାଧାନର ବାଟ ରହିଛି, ତେବେ ତାଙ୍କୁ ଆଉ ଥରେ ପୁନଃ ନିଯୁକ୍ତି ଦିଆଯାଉ ଏବଂ କରୋନା ମୁକ୍ତ ହେଲା ପରେ ଯାଇ ତାଙ୍କୁ ଛଟାଇ। ନିଶ୍ଚିତ ଭାବେ ଯଦି କହିବା ରଞ୍ଜନ, ଆପଣ ଯେଭଳି ସୂଚନା ଦେଉଥିଲେ, ସରକାର ଗୋଟିଏ ପଟେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଅନ୍ୟପଟେ ଗାଁକୁ କାମ, ମାଆକୁ ସମ୍ମାନ କଥା କହୁଛନ୍ତି। ଏଠାରେ ମହିଳାମାନେ ଯଦି କହିବା ଚାରିଦିନ ଧରି ଖରା ବର୍ଷା ଶୀତକୁ ଖାତିର ନ କରି ଧାରଣାରେ ବସିଛନ୍ତି, ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନାହାନ୍ତି, ଏ କି ମାଆକୁ ସମ୍ମାନର ନାରା ଦେଉଛନ୍ତି ସରକାର। ତେବେ ବାରିପଦାରେ ଚାରିଦିନ ହେଲା ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗତକାଲି ରାତିରେ ବର୍ଷା ହେଉଥିଲେ ବି ଏହାକୁ ଖାତିର ନ କରି ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ସବୁ ପ୍ରତିକୂଳ ପରିବେଶରେ ସେମାନଙ୍କ ଧାରଣା ଜାରି ରହିଛି। ଅନ୍ୟପଟେ ଏଯାଏଁ ସେମାନଙ୍କଠାରେ ପହଞ୍ଚିନି ପ୍ରଶାସନ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ ବାରିପଦାରୁ ଆମ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।